ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଫାଶୀ ଦୌଡ଼ି ଲଗାଯାଉଥିଲା, ମୁଁ ଦୋଷୀମାନଙ୍କର ଓକିଲ ହିସାବରେ କ'ଣ କରୁଥିଲି? ବଡ଼ ପ୍ରଶ୍ନ ଆସେ କି ଆମେ କହିପାରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଫାଇନାଲ୍ ଡିସିଜନ୍ ଦେଇଦେଲା କି 20 ମାର୍ଚ୍ଚରେ ଏଇ ଯେଉଁ 4 ଜଣ ଦୋଷୀ ଅଛନ୍ତି ଏମାନଙ୍କୁ ଫାଶୀ ହେବ ବୋଲି, ଏମାନେ ପ୍ରେସିଡେଣ୍ଟ ପାଖକୁ ଗଲେ, ବାକି ଅଦାଲତ ଗଲେ, ବଟ୍ ସମସ୍ତଙ୍କଠାରୁ ଏମାନଙ୍କୁ କୌଣସି ଭଲ ନ୍ୟୁଜ୍ ମିଳିଲାନି। ସମସ୍ତେ କହିଲେ ହଁ, ଏମାନଙ୍କୁ ଫାଶୀ ଦିଆହେବ। ଓକିଲ ହିସାବରେ ସେମାନଙ୍କର, ଦୋଷୀଙ୍କର ଓକିଲ ହିସାବରେ ନିଶ୍ଚିତ ସିଏ ବି ଲାଷ୍ଟ ରାତି ପର୍ଯ୍ୟନ୍ତ, ଆମେ କହିବା 5:30 ପର୍ଯ୍ୟନ୍ତ ସେ ଲାଗିଥିଲେ। ସେ ନିଜ ମୁହଁରୁ ଇଣ୍ଟରଭ୍ୟୁ ଦେଇଛନ୍ତି ମିଡ଼ିଆରେ। ତ ସେ ଏ କଥା କହିଛନ୍ତି ଯେ ଯେତେବେଳେ ଫାଶୀ ବି ଫନ୍ଦା ବନ୍ଧା ଯାଉଥିଲା, ହଁ 5:05 କଥା କହୁଛନ୍ତି, ଯେତେବେଳେ ଫାଶୀର ଫନ୍ଦା ବନ୍ଧା ଯାଉଥିଲା ସେତେବେଳେ ସିଏ ବି ତାଙ୍କ କସରତ ଛାଡ଼ି ନାହାନ୍ତି। କ'ଣ କରୁଥିଲେ ନା, ସିଏ ଯେଉଁ ଦିଲ୍ଲୀରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ତ ତାଙ୍କ ପାଖକୁ ଅଲରେଡ଼ି ଯାଇଥିଲେ, ରିକ୍ୱେଷ୍ଟ କରୁଥିଲେ କି ସାର୍, ସମସ୍ତ ଯେଉଁ ଅର୍ଡ଼ର ଦେଇଛି, ଆପଣ ରାଜ୍ୟରେ ଗୋଟେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିସାବରେ, ଦିଲ୍ଲୀ ହେଲା, ଦିଲ୍ଲୀ କଥା କହୁଛି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିସାବରେ ଯଦି ଆପଣ ବି ଏବେ ବି ଷ୍ଟେ ଅର୍ଡ଼ର ଲଗାଇ ଦିଅନ୍ତି, ଏବେ ବି କ୍ୟାନସଲ୍ କରିଦିଅନ୍ତି, ତଥାପି 4 ଜଣ ବଞ୍ଚିଯିବେ। ଆମେ ନିଶ୍ଚିତ ଏ କଥାରେ ଆହୁରି ଆଲୋଚନା କରିବା, ହଁ ପରେ ଆହୁରି ଭାବିପାରିବା। ନିଶ୍ଚିତ ଆ ପର ଡେଟ୍ ଗୋଟେ ବାହାର କରନ୍ତୁ, 5:10-15 କଥା କୁହାହେଉଛି, 5:30 ଫାଶୀ ହୋଇଛି। ତ ସେ କଥା ପରେ ବି ଯେତେ ବି ଓକିଲ ମୋ ସାଥ ଦେଇଥିଲେ, କାର୍ଯ୍ୟ କଥା କହିଛନ୍ତି ସିଏ, ହଁ ଜୋସେଫ କଥା କହିଛନ୍ତି, ଯେଉଁ ତାଙ୍କ ସାଥ ଦେଇଥିଲେ, ଓକିଲଙ୍କ ସାଥ ଦେଇଥିଲେ ଏପି ସିଂଙ୍କର, ତ ତାଙ୍କ କଥା ବି ଉଠାଇଲେ। ବଟ୍ ସବୁଆଡ଼େ ସେ ଚେଷ୍ଟା କଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ତାଙ୍କର ଯେତିକି ଚେଷ୍ଟା ହୋଇପାରିବ ରଖିବା ପାଇଁ ବି ଚେଷ୍ଟା କଲେ ସେଦିନ ଷ୍ଟେ ଅର୍ଡ଼ର। ବଟ୍ ସୁପ୍ରିମକୋର୍ଟର ନା ଅର୍ଡ଼ର ଆସିଲା, ପ୍ରେସିଡେଣ୍ଟର ନା ଅର୍ଡ଼ର ଆସିଲା, ତ କୌଣସି ମତରେ ସେ ଜିନିଷ ହୋଇପାରିଲା ନାହିଁ, ଓକିଲ ଏପି ସିଂ ଯାହା କହୁଥିଲେ। ତ ଏଇ ହିଷ୍ଟୋରିକ୍ ଘଟଣା ଯେଉଁ ହେଲା 5:30, 5:40 ପାଖାପାଖି ଏମାନଙ୍କର ଇଣ୍ଟରଭ୍ୟୁ ହେଲା, ଆପଣ ଦେଖିପାରିଥିବେ ତାଙ୍କ ମାଆର ଫାଷ୍ଟ ସେ 5:35-40 ଭିତରେ ଇଣ୍ଟରଭ୍ୟୁ ହୋଇଥିଲା, ବାକି ତାପରେ ଏମାନଙ୍କର ଇଣ୍ଟରଭ୍ୟୁ ହେଲା, ତ ଧୀରେ ଧୀରେ ବାକି ସମସ୍ତଙ୍କର ଇଣ୍ଟରଭ୍ୟୁ ହେଲା, ସେତେବେଳେ ଜଷ୍ଟ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହାଉସ୍ରୁ ଆସିଥିଲେ। ତେଣୁ ଆମେ ଏଇସବୁ କଥାରୁ ଜାଣିପାରିବା ସେଦିନ ରାତି, ତେଣୁ କାହା ପାଇଁ ବି ଗୋଟେ କମ୍ଫର୍ଟେବୁଲ ରାତି ନଥିଲା। ଆମେ କହିପାରିବା ଭାରତ ସରକାର ଡାଇରେକ୍ଟଲି ଇନଭଲ୍ଭ ନୁହନ୍ତି କୌଣସି କେସ୍ ପାଇଁ, ଭାରତ ସରକାର ଏହିସବୁ କେସ୍ରେ ଇନଭଲ୍ଭ ନାହାନ୍ତି, ଇନଡାଇରେକ୍ଟଲି ବହୁତ ପ୍ରକାର ଇନଭଲ୍ଭ ଅଛନ୍ତି। ଏଥିରେ ସବୁଠାରୁ ବଡ଼ ଇନଭଲ୍ଭ ଥାନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ପ୍ରେସିଡେଣ୍ଟ, ଲିଗାଲ୍ ସିଷ୍ଟମ୍, ଠିକ୍ ଅଛି, ଦିଲ୍ଲୀ ହାଇକୋର୍ଟ। ବଟ୍ ଏହି କ୍ଷେତ୍ରରେ ବି ଆମେ ଯଦି ଦେଖିପାରିବା, କାହାକୁ ଜଣକୁ ଫାଶୀ ଦିଆହେଉଛି ମାନେ, ସେଦିନ ରାତି ସୁପ୍ରିମକୋର୍ଟ ହୋଇଗଲା, ହାଇକୋର୍ଟ ହୋଇଗଲା, ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାଙ୍ଗରେ ତାଙ୍କର ମିଟିଂ ଚାଲିଛି, ବାକି ଓକିଲ ସଂଘ ସବୁ, ବାକି ଯେଉଁ ଆମର କହିପାରିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ହୋମ୍ ମିନିଷ୍ଟ୍ରି, ସମସ୍ତେ କେଉଁଠି ନା କେଉଁଠି ଗୋଟେ ପଜଲ୍ ଭଳିଆ ସିଚୁଏସନ୍ରେ ଥିଲେ କି ହେବ କି ନାହିଁ। ଲାଷ୍ଟରେ କୌଣସି ଆଡ଼ୁ ମତ ହୋଇନଥିଲା, ହଁ କୌଣସି ଆଡ଼ୁ ହଁ ପଜିଟିଭ୍ ଆସିନଥିଲା, ଷ୍ଟେ ଅର୍ଡ଼ର ଲଗାଯାଉ, ତ ଲାଷ୍ଟରେ 5:30 ଆଙ୍କୁ ଫାଶୀ ହୋଇଥିଲା। ଡେଫିନେଟ୍ଲି ମୁଁ ଚାହିଁବି ଲାଟେଷ୍ଟ ଅପଡ଼େଟ୍ ଆମେ ଫାଶୀରେ ପୁରା 100% କଭର୍ କରୁଛୁ। ତ ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।